ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି, ମୁଁ ବିଶ୍ୱ ରାଉତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ 107 BNCRPFର ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ 107 BNCRPF ଦ୍ୱିତୀୟ କମାଣ୍ଡ ଅଧିକାରୀ ଶ୍ରୀ କମଳ କୁମାର ସିଂ ଓ ସହାୟକ କମାଣ୍ଡ ଅଧିକାରୀ ନନ୍ଦଲାଲଙ୍କ ତତ୍ତ୍ୱାବଧାନରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ 127 ବାଟାଲିୟନର କର୍ମଚାରୀ ଯୋଗଦେବା ସହିତ ଶିବ ମନ୍ଦିର ଓ କାଳୀ ମନ୍ଦିର ରାସ୍ତାକୁ ପରିଷ୍କାର କରିଥିବା ଦେଖିବାକୁ ମିଳିଥିଲା। ବାଲିଗୁଡ଼ାର ମେହେକାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅକୁ ଗିରଫ କରାଯାଇ କେନ୍ଦୁଝର ବିଚାର ବିଭାଗୀୟ ହାଜତରେ ରଖାଯାଇଥିବା ବେଳେ ମନ୍ତ୍ରୀଙ୍କ ଛତ୍ରା ଛାୟା ତଳେ ଏହିସବୁ କାର୍ଯ୍ୟ ହେଉଥିବା ଅଭିଯୋଗ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଚେତାବନୀ ଦେଇଛି। ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ ହୋଇ କେନ୍ଦୁଝର ବିଚାର ବିଭାଗୀୟ ହାଜତରେ ରହିଛି। ତେବେ ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ଏହିସବୁ କାର୍ଯ୍ୟ ହେଉଥିବା କହିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀ ଡକାଇ 24 ଘଣ୍ଟା ମଧ୍ୟରେ ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି ତେବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନକୁ କ୍ଷେପ କରାଯିବାର ଧମକ ଦେଇଛି ଜିଲ୍ଲା କଂଗ୍ରେସ। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସର ଆଲୋକ ମିଶ୍ର, ବିପ୍ଳବ ମିଶ୍ର, ବିଦ୍ୟାଧର ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବିକ୍ଷୋଭରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କୁଶ ପୁତଳିକା ଦାହ କରିଥିଲା ଜିଲ୍ଲା କଂଗ୍ରେସ କର୍ମୀ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା ଛକ ନିକଟରେ ଏକ ମରଣାନ୍ତକ ସଡ଼କ ଦୁର୍ଘଟଣାରେ ମାମୁ ଭଣଜାଙ୍କର ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା ଛକ ନିକଟରେ ଏକ ମରଣାତ୍ମକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମାମୁ ଭଣଜାଙ୍କ ମୃତ୍ୟୁ ହୋଇଛି। ଉଭୟ ମୃତକ ଦୁଇ ଜଣ ହେଲେ ନୂଆ ଅଁଳା ବେରେଣୀ ଗ୍ରାମର ସିଦ୍ଧାନ୍ତ ପ୍ରଧାନ ଏବଂ ବାଟଗାଁ ଅନ୍ତର୍ଗତ ପଳାସଟାଙ୍ଗି ଗ୍ରାମର ସନ୍ତୋଷ ପ୍ରଧାନ। ସନ୍ତୋଷ ନିଜ ଗ୍ରାମରୁ ବାଇକ୍ ଯୋଗେ ଅଁଳା ବେରେଣୀ ହସ୍ପିଟାଲକୁ ନିଜ ଝିଅର ଚିକିତ୍ସା ପାଇଁ ଟଙ୍କା ଧରି ଯାଉଥିବା ସମୟରେ ଅଘଟଣ ହୋଇଥିଲା। ଢେଙ୍କାନାଳ ପଟୁ ଆସୁଥିବା ଏକ କାର୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ଇନ୍ସୁରାନ୍ସ ଟଙ୍କା ଏବଂ ରେଡ଼କ୍ରସ୍ ସହାୟତା ରାଶି କିପରି ମିଳିପାରିବ ତାହା ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମୋବାଇଲ ଅବକାରୀ ଓ କେସିଙ୍ଗା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମୋବାଇଲ ଅବକାରୀ ଓ କେସିଙ୍ଗା ଅବକାରୀ ବିଭାଗର ମିଳିତ ଭାବରେ ଏକ ଗୁପ୍ତ ସୂଚନା ପାଇ କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମର ମକରଧ୍ୱଜ ସାହୁଙ୍କ ଘରେ ଚଢ଼ାଉ କରି କିଛି ପରିମାଣର ଦେଶୀ ମଦ ଜବତ କରିଥିଲେ। ଅନ୍ୟପଟେ କେସିଙ୍ଗା ଅବକାରୀ ବିଭାଗ କେସିଙ୍ଗା ବ୍ଲକ ବୋରିଆ ଗ୍ରାମର ଅଶୋକ କୁମାର ନାୟକଙ୍କ ଘରେ ଚଢ଼ାଉ କରି କିଛି ପରିମାଣର ବିୟର ଓ କିଛି ପରିମାଣର ଭାରତ ତିଆରି ବିଦେଶୀ ମଦ ଜବତ କରିଥିଲେ। ତେବେ ଅବକାରୀ ବିଭାଗ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା କ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ରୋଗୀ ସେବା କରିବା ପରିବର୍ତ୍ତେ ଡାକ୍ତର ଓ କର୍ମଚାରୀମାନେ ମଦ ପିଇ ନାଚ ଓ ଗୀତରେ ମସଗୁଲ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା କ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସମେତ ଅନ୍ୟ କର୍ମଚାରୀ ମଦ ପିଇ ମାତାଲ ହୋଇ ନାଚିବା ଦୃଶ୍ୟର ଏକ ଭିଡ଼ିଓ ଯାହା ଏବେ ଭାଇରାଲ ହୋଇଛି। ନୂଆଖାଇ ଅବସରରେ ଏହି ନାଚିବାର ଦୃଶ୍ୟ ଜନସାଧାରଣଙ୍କୁ ବ୍ୟଥିତ କରିଥିବା ବେଳେ ଡାକ୍ତର କିଭଳି ରୋଗୀ ସେବା ଯୋଗାଉଛନ୍ତି ଏହି ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇଯାଉଛି। ଏହି ଭାଇରାଲ ଭିଡ଼ିଓ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ଫାଣ୍ଡି ଅଧିକାରୀଙ୍କ ବଦଳି ଦାବି ନେଇ ବନ୍ଦ ଡାକରା ଦେଇଥିଲେ ବାଲିପଦର ସ୍ଥାନୀୟ ଉନ୍ନୟନ ପରିଷଦ, ବଣିକ ସଂଘ ଓ ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ଫାଣ୍ଡି ଅଧିକାରୀ ଭଗବାନ ପୂଜାରୀଙ୍କ ବଦଳି ଦାବି ନେଇ ବାଲିପଦର ସ୍ଥାନୀୟ ଉନ୍ନୟନ ପରିଷଦ, ବଣିକ ସଂଘ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 8ରୁ 10 ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ କରିବା ସହିତ ତିନି ଛକିଆ ଠାରେ ରାସ୍ତାରୋକ କରାଯାଇଥିଲା। ଆନ୍ଦୋଳନକାରୀମାନେ ବାଲିପଦର ଛକ ବନ୍ଦ କରିବା ଯୋଗୁଁ ଯାନବାହନ ଚଳାଚଳ କଷ୍ଟସାଧ୍ୟ ହୋଇଥିଲା। ବାଲିପଦର ଅଞ୍ଚଳରେ ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ଶାନ୍ତି ବଜାୟ ରହିଥିଲା। ତାଙ୍କ ବଦଳି ରାଜନୈତିକ ହସ୍ତକ୍ଷେପ ଯୋଗୁଁ ହୋଇଛି ବୋଲି ଆନ୍ଦୋଳନକାରୀ 2 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବୋଲି କହିଛନ୍ତି।
ଏହି ଖବର ପାଇ ଭଞ୍ଜନଗର SDPO ଉତ୍କଳ କେଶରୀ ଦାସ, ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବୁଗୁଡ଼ା ଥାନା ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏନେଇ ଏକ ଅଭିଯୋଗ ପତ୍ର ମଧ୍ୟ ପୋଲିସ ପ୍ରଶାସନକୁ ଆନ୍ଦୋଳନକାରୀମାନେ ଦେଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରିଖତ ଗ୍ରାମର ପ୍ରାଥମିକ ବିଦ୍ୟାଳୟଟି 5 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଶେଷ ନ ହୋଇ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ ହେବ ବିଦ୍ୟାଳୟ କୋଠା ନିର୍ମାଣ କାର୍ଯ୍ୟ ଶେଷ ନ ହେବା ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇଖତ ଗ୍ରାମର ପ୍ରାଥମିକ ବିଦ୍ୟାଳୟ କୋଠା ନିର୍ମାଣ ସକାଶେ ସର୍ବଶିକ୍ଷା ଅଭିଯାନ ତରଫରୁ 6.90 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। 2012 ମସିହାରେ ଆସିଥିବା ଏହି ଅନୁଦାନ ଅର୍ଥରେ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2014 ମସିହାରେ ଛାତ ପଡ଼ିଥିଲା। କିନ୍ତୁ ଚଟାଣ ଓ ପଲସ୍ତରା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହୋଇନଥିବା ବେଳେ କବାଟ ଝରକା ଲାଗିନାହିଁ, ଫଳରେ ଛାତ୍ରଛାତ୍ରୀମାନେ ଅପରିଷ୍କାର ପରିବେଶରେ ମୁକ୍ତ ଆକାଶ ତଳେ ବସି ପାଠ ପଢ଼ୁଛନ୍ତି। ଖଇକତ ଗ୍ରାମର ସମସ୍ତ ପରିବାର ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କୁ ସରଳତାର ସୁଯୋଗ ନେଇ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସବୁ ଅନୁଦାନ ଅର୍ଥ ଆତ୍ମସାତ କରିଦେଇ କୋଠା ନିର୍ମାଣ କାର୍ଯ୍ୟକୁ ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ପୁଣି ନବରଙ୍ଗପୁର ଜିଲ୍ଲାରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ତେବେ ରାଇଘର ବ୍ଲକ ଜଡ଼େଙ୍କ ଓ ସଭାପାରା ରାସ୍ତା ମଝିରେ ମାଓ ପୋଷ୍ଟର ଲଗାଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କିଛି ଦିନର ନିରବତା ପରେ ପୁଣି ଥରେ ନବରଙ୍ଗପୁର ଜିଲ୍ଲାରେ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ରାଇଘର ବ୍ଲକ ଜଡ଼େଙ୍ଗା ଓ ସଭାପାରା ରାସ୍ତା ମଝିରେ ମାଓ ପୋଷ୍ଟର ଲଗାଯାଇଥିବା ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଏହି ବ୍ୟାନରରେ ଲେଖାଯାଇଥିଲା ଯେ ମାଓବାଦୀ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଏହି ଉତ୍ସବକୁ ମନେଇବା ପାଇଁ ଲୋକଙ୍କୁ ଆହ୍ୱାନ କରିଥିବା ବେଳେ ସରକାରୀ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏହି ପୋଷ୍ଟର ମେନପୁର ମାଓ ଡିଭିଜନ ତରଫରୁ ଲଗାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ପୋଷ୍ଟରକୁ ରାଇଘର ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆନ୍ଧ୍ରପ୍ରଦେଶରେ ମାଓବାଦୀଙ୍କ ବର୍ବର କାଣ୍ଡ। ତେବେ ଗୋଟେ ପଟେ ତେଲୁଗୁ ଦେଶମ ପାର୍ଟି ବିଧାୟକ କିଦାରୀ ସର୍ବେଶ୍ୱର ରାଓଙ୍କୁ ମାଓବାଦୀମାନେ ଅତି ନିର୍ମମ ଭାବେ ହତ୍ୟା କରିଥିବା ବେଳେ ପୂର୍ବତନ TDP ବିଧାୟକ ଶିବରି ସେମାଙ୍କୁ ମଧ୍ୟ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ମାଓବାଦୀ ବର୍ବର କାଣ୍ଡ ଭିଆଇଛନ୍ତି। ତେଲୁଗୁ ଦେଶମ ପାର୍ଟି ବିଧାୟକ କିଦାରୀ ସର୍ବେଶ୍ୱର ରାଓଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ସେହିପରି ପୂର୍ବତନ TDP ବିଧାୟକ ଶିବାରି ସେମାଙ୍କୁ ମଧ୍ୟ ମାଓବାଦୀମାନେ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବିଶାଖାପଟ୍ଟନମର 125 କିଲୋମିଟର ଦୂରରେ ଥୁଟାଙ୍ଗି ଗ୍ରାମ ନିକଟରେ ପ୍ରାୟ 50ରୁ ଉର୍ଦ୍ଧ ମାଓବାଦୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ପୂର୍ବରୁ ଏହି ଦୁଇ ନେତାଙ୍କୁ ମାଓବାଦୀମାନେ ହତ୍ୟା ଧମକ ଦେଇଥିବା ମଧ୍ୟ ଜଣାପଡ଼ିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦୁଝର ସହର ଉପକଣ୍ଠରେ ଅବସ୍ଥିତ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ କେନ୍ଦୁଝର ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ସହର ଉପକଣ୍ଠରେ ଅବସ୍ଥିତ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ କେନ୍ଦୁଝର ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ DEO କପିଳେନ୍ଦ୍ର ମିଶ୍ର ଓ କାର୍ତ୍ତିକ ଶତପଥୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟ କ୍ରୀଡ଼ା ସଂଗଠନର ଜିଲ୍ଲା ସମ୍ପାଦକ ତଥା ଶିକ୍ଷା ପରିଦର୍ଶକ ସର୍ଦ୍ଦାର ବାରିକ ସଭାପତିତ୍ୱ କରିଥିଲେ। ଏଥିରେ ଜିଲ୍ଲାର 13ଟି ବ୍ଲକରୁ 338 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 52 ଜଣ ପରିଚାଳକ ଏବଂ 50 ଜଣ କ୍ରୀଡ଼ା ଶିକ୍ଷକ ଯୋଗ ଦେଇଥିଲେ। ଏହି ଶିବିର 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କୁ ଏଇଠି ରଖୁଛୁ।